ଆଜି ଗୁରୁ ଦିବସ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଦେଶବ୍ୟାପୀ ଆଜି ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ସେ ଜଣେ ପୃଥିବୀ ପ୍ରସିଦ୍ଧ ଦାର୍ଶନିକ ଓ ଉତ୍ତମ ଶିକ୍ଷକ ହୋଇଥିବାରୁ ତାଙ୍କ ସମ୍ମାନାର୍ଥେ 1962 ଏହି ଦିବସ ପାଳିତ ହୋଇଆସୁଛି। ଗୁରୁ ଦିବସ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ପୂଜା କରିଛନ୍ତି। ଆଜି ହେଉଛି ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ଉତ୍ସବ। ଏଥିପାଇଁ ରାଜଧାନୀ ସମେତ ସମଗ୍ର ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ଗଣପତିଙ୍କ ଆକର୍ଷଣୀୟ ମେଢ଼ କରାଯାଇଛି। ବିଶେଷ କରି ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ପୂଜା ଆୟୋଜନ କରାଯାଉଛି। ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଓ ତାର ଆଖପାଖରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଜି ଗୁରୁ ଦିବସ ଉପଲକ୍ଷେ ଦିଲ୍ଲୀର ସରକାରୀ ସ୍କୁଲରେ ପିଲାମାନଙ୍କୁ ପଢ଼ାଇଛନ୍ତି ପାଠ। ରାଷ୍ଟ୍ରପତି ଭବନସ୍ଥିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସର୍ବୋଦୟ ବିଦ୍ୟାଳୟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଶିକ୍ଷକଙ୍କ ଭୂମିକା ତୁଲାଇଥିଲେ। ଏଥିରେ ବିଷୟ ରହିଥିଲା ଭାରତୀୟ ରାଜନୀତିର ବିକାଶ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ରାଜ୍ୟ ତଥା ରାଜ୍ୟ ବାହାରେ ବସବାସ କରୁଥିବା ଲୋକେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏନେଇ ସମ୍ବଲପୁର ସହର ଗୋଲବଜାରରେ ବସିଛି ହାଟ। ଏଠାରେ ନୂଆଖାଇ ପାଇଁ ଆବଶ୍ୟକ ହେଉଥିବା ନୂଆ ଧାନ, ପୂଜା ସାମଗ୍ରୀ ଓ ପରିବାପତ୍ର ମିଳିଥାଏ। ଗୃହମନ୍ତ୍ରୀ ରାଜନାଥ ସିଂ 2 ଦିନିଆ ଶ୍ରୀନଗର ଗସ୍ତରେ ଯାଇ ସର୍ବଦଳୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଛନ୍ତି। ସେଠାରେ ପ୍ରତିନିଧି ମଣ୍ଡଳର ସଦସ୍ୟମାନେ ବିଚ୍ଛିନ୍ନତାବାଦୀଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ସେମାନେ ଆଲୋଚନା ପାଇଁ ସିଧାସଳଖ ମନା କରିଦେଇଥିଲେ। ରାଜନାଥ ଆଉ ମଧ୍ୟ କହିଛନ୍ତି କି ଆଲୋଚନା ପାଇଁ ତାଙ୍କର ଦ୍ୱାର ସର୍ବଦା ଖୋଲା ରହିଛି। ଦବଂ ଖାନ ସଲମାନ ତାଙ୍କର ଆଗାମୀ ଫିଲ୍ମ ଟ୍ୟୁବ୍ଲାଇଟ୍ର ସୁଟିଂ କରିବା ପାଇଁ ମନାଲିରେ ପହଞ୍ଚିଛନ୍ତି। ସଲମାନଙ୍କ ସହ ତାଙ୍କ ପୁରା ଟିମ୍ ମଧ୍ୟ ମନାଲି ଯାଇଛନ୍ତି। ଆଜିଠୁ ଫିଲ୍ମ ଟ୍ୟୁବ୍ଲାଇଟ୍ର ସୁଟିଂ ଆରମ୍ଭ ହେବ। ମନାଲିରେ ସୁଟିଂ 2 ମାସ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ଟ୍ୟୁବ୍ଲାଇଟ୍ ପ୍ରଥମ ପର୍ଯ୍ୟାୟ ସୁଟିଂ ଜାମ୍ମୁ କାଶ୍ମୀରର ଲଦାଖରେ ସରିଯାଇଛି। ଫିଲ୍ମ ସୁଟିଂ ବେଳେ ସଲମାନଙ୍କ ସହ ତାଙ୍କ ବାନ୍ଧବୀ ୟୁଲିଆ ଭନ୍ତୁରଙ୍କୁ ଦେଖିବାକୁ ମିଳିଥିଲା। ବଲିଉଡ୍ ଅଭିନେତା ରିଷି କପୁର ତାଙ୍କ 64ତମ ଜନ୍ମଦିନ କେକ୍ ନାତୁଣୀ ସମାରାଙ୍କ ସହିତ କାଟିଛନ୍ତି। ଏହାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। 40 ବର୍ଷରୁ ଉର୍ଦ୍ଧ୍ୱ ହେବ ରିଷି ବଲିଉଡ୍ ସହ ଜଡ଼ିତ ଅଛନ୍ତି। ତାଙ୍କ ଜନ୍ମଦିନ ଅବସରରେ ବହୁ ବନ୍ଧୁ ଓ ସହଯୋଗୀ ଓ ଫ୍ୟାନ୍ମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଧାୟକ ଶିଳ୍ପ ପାଇଁ ଲାଞ୍ଚ ନେବା ଘଟଣା ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହେବା ପରେ ଛେଣ୍ଡିପଦା ଅଞ୍ଚଳରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ରାଜନୈତିକ ଫାଇଦା ପାଇଁ ସବୁ ଦଳ ଉଦ୍ୟମ ଜାରି ରଖିଛନ୍ତି। ପୂର୍ବରୁ 2 ପ୍ରମୁଖ ବିରୋଧୀଙ୍କ ବିରୋଧରେ ବିକ୍ଷୋଭ କରିଥିବା ବେଳେ ରବିବାର ବିଧାୟକଙ୍କ ସମର୍ଥନରେ ବାହାରିଛି ବିଜେଡି। ବିଧାୟକଙ୍କ ସମର୍ଥନରେ ରବିବାର ବିଜେଡି କର୍ମୀ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ସେମାନେ ଶୋଭାଯାତ୍ରାରେ କୋଶଳରୁ ବାହାରି ଛେଣ୍ଡିପଦାରେ ପହଞ୍ଚିଥିଲେ ଓ ସେଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ତେବେ ଏହି ସଭାରେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା ଓ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଜୋରନ୍ଦା ମହିମା ଗାଦିଠାରେ ନୂଆଖାଇ ପାଳିତ ହୋଇଯାଇଛି। ମହିମା ଧର୍ମାବଲମ୍ବୀ ଭକ୍ତମାନେ ମହିମା ଗୋସାଇଙ୍କ ନିକଟରେ ନବାନ୍ନ ଲାଗି କରି ସମୂହ ଭୋଜନ କରିଥିଲେ। ଏହା ସହିତ ଚଳିତ ବର୍ଷ ଭଲ ଅମଳ ପାଇଁ ମହିମା ଗୋସାଇଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସନ୍ତା ମଙ୍ଗଳବାର ଦିନ ପାଳିତ ହେଉଥିବା ବେଳେ ମହିମା ଧର୍ମାବଲମ୍ବୀମାନେ ରବିବାର ନୂଆଖାଇ ପାଳନ କରିଥିଲେ। ଜୋରନ୍ଦାର ମହିମା ଗାଦିଠାରେ ଏହି ଅବସରରେ ବହୁ ଭକ୍ତ ଏକତ୍ରିତ ହୋଇଥିଲେ। ମହିମା ଗୋସାଇଙ୍କ ନିକଟରେ ନୂଆ ଧାନରେ ତିଆରି ହୋଇଥିବା ଚୁଡ଼ା ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ ପରେ ସେମାନେ ନବାନ୍ନ ଖାଇବା ପାଇଁ ଏକତ୍ରିତ ହୋଇଥିଲେ। ଏହା ସହିତ ଆଗାମୀ ଫସଲ ଅମଳ ସମୟରେ ଭଲ ଫସଲ ଅମଳ ପାଇଁ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାର ଚାହୁଁନାହାନ୍ତି ରାଜ୍ୟରେ ଅନ୍ତରାଜ୍ୟ ବିମାନ ସେବା ହେଉ, ଯେଉଁଥିପାଇଁ ନା କୌଣସି ବିମାନ କମ୍ପାନୀ ସହ ଆଲୋଚନା କରୁଛନ୍ତି ନା ଅନ୍ତରାଜ୍ୟ ବିମାନ ସେବାକୁ ଅଗ୍ରାଧିକାର ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ନୂତନ ବେସାମରିକ ନୀତିକୁ ଆପଣାଉଛନ୍ତି, ଯେଉଁଥିପାଇଁ ଏବେ ଅନ୍ତରାଜ୍ୟ ବିମାନ ସେବା ପ୍ରଦାନ କରିବାରେ ଓଡ଼ିଶା ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ପଛରେ ପଡ଼ିଯାଇଛି। ଅନ୍ତରାଜ୍ୟ ବିମାନ ସେବା ପ୍ରଦାନ କରିବା ପାଇଁ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ଗୁଜୁରାଟ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସହ ଚୁକ୍ତି କରିଥିବା ବେଳେ ଓଡ଼ିଶା ସରକାର ଏ ନେଇ କିଛି ରୂପରେଖ ପ୍ରସ୍ତୁତ କରିନାହାନ୍ତି। ଏପରିକି ଏହି ନୀତିରେ କମ୍ ଭଡ଼ାରେ ଅନ୍ତରାଜ୍ୟ ବିମାନ ଉଡ଼ାଣ ହୋଇପାରିବ କହି ଏୟାର ଓଡ଼ିଶାର ଅନ୍ତରାଜ୍ୟ ବିମାନ ସେବାକୁ ବନ୍ଦ କରିଦେଇଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ଅନ୍ତରାଜ୍ୟ ବିମାନ ସେବା ପାଇଁ ଖୁବ୍ ଶୀଘ୍ର ଯୋଜନା ପ୍ରସ୍ତୁତ ହେବ। ଏବେ ଏ ନେଇ କିଛି ରୂପରେଖ ପ୍ରସ୍ତୁତି ହୋଇନି, 20 ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣକୁ ଗୁରୁତ୍ୱ ଦିଆଯିବ। ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ମଙ୍ଗଳବାର ଆରମ୍ଭ ହେବାକୁ ଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମହାଯାତ୍ରା ପାଇଁ ଦଳୀୟ ନେତାମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ରାହୁଲଙ୍କ ମହାଯାତ୍ରାରେ ସାମିଲ ନ ହୋଇ ନିଜ ଅଞ୍ଚଳରେ ରହିବା ପାଇଁ କୁହାଯାଇଛି। ଅନୁଗୁଳ ଜିଲ୍ଲା ଡେରେଜାଙ୍ଗ ଡ୍ୟାମ୍ ନିକଟସ୍ଥ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଏକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ଜଣକ କଙ୍କରେଇ ଗାଁର ଘନଶ୍ୟାମ ବେହେରା ବୋଲି ଜଣାପଡ଼ିଛି। ଘନଶ୍ୟାମଙ୍କ ମୃତଦେହକୁ ଜଙ୍ଗଲରେ ଗଛରେ ଝୁଲନ୍ତା ଅବସ୍ଥାରେ ଶବକୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ତଦନ୍ତ ଚାଲିଛି ବୋଲି ପୋଲିସ କହିଛି। ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ସନିକେଟ କପାସପଡ଼ା ନିକଟରେ କାର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ସାହାରପଡ଼ା ବ୍ଲକ ଅନ୍ତର୍ଗତ ସିଲିପଦା ଗ୍ରାମର ଗୋପାଳ ମହାନ୍ତି ଢେଙ୍କିକୋଟ ହାଟରୁ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଯାଜପୁର ଯାଉଥିବା ଏକ କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ରେଳ ଧାରଣାରୁ ମିଳିଲା ମହିଳାଙ୍କ ମୃତଦେହ। ଘଟଗାଁ ଥାନା ସୀତାବିଜି ଓ ନୀଳକଣ୍ଠେଶ୍ୱର ମଧ୍ୟବର୍ତ୍ତୀ ସାନ୍ତରାପୁର ଗ୍ରାମର ଫୁଲପଡ଼ା ସାହି ନିକଟ ରେଳ ଧାରଣାରୁ ଏକ ମଧ୍ୟବୟସ୍କା ମହିଳାଙ୍କ ଖଣ୍ଡବିଖଣ୍ଡିତ ଶବ ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ଅନୁସନ୍ଧାନ ଚଳାଇଛି। ସୋମବାର ଦେଶର G20 ବୈଠକର ଶେଷ ଦିନ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ପ୍ରଧାନମନ୍ତ୍ରୀ ଥେରେସାଙ୍କୁ ସାକ୍ଷାତ କରିଥିଲେ। ଏହି ପ୍ରକାରେ ହେଉଥିବା ବୈଠକରେ ଦୁଇ ଦେଶ ମଧ୍ୟରେ ଅନେକ ବିଷୟ ଉପରେ ଚର୍ଚ୍ଚା ହୋଇଥିଲା। ଏହି ପ୍ରକାରେ ଦେଶ ନିଜ ମଧ୍ୟରେ ସାମରିକ ଅଂଶୀଦାର ବଢ଼ାଇବାକୁ ନେଇ ରାଜି ହୋଇଥିଲେ। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନର PMଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆହତ କାରଣରୁ ଇଂଲଣ୍ଡ ବିପକ୍ଷ ଖେଳିପାରିବେନି ପାକିସ୍ତାନର ଫାଷ୍ଟ ବୋଲର ମହମ୍ମଦ ଇରଫାନ, ତେଣୁ ସେ ଇଂଲଣ୍ଡ ଗସ୍ତ ଅଧାରୁ ସ୍ୱଦେଶ ଫେରିବେ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ସୂଚନା ଦେଇଛି। ମହମ୍ମଦ ହଫିଜଙ୍କ ସ୍ଥାନରେ ଦଳରେ ସ୍ଥାନ ପାଇଥିଲେ ଇରଫାନ, କିନ୍ତୁ ଆହତ କାରଣରୁ ସେ ଇଂଲଣ୍ଡ ବିପକ୍ଷ ବାକି ମ୍ୟାଚ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି।
मोबाइल नंबर 9937-462-73 एंड 9853-862491। ऑर्गेनाइज्ड बाय सिग्नेचर 3 ग्रुप, डिजिटल पार्टनर मेट्रो टीवी ब्यूरो। आमे प्रतिदिन निजकु प्रस्तुत करिथाउ विभिन्न काम पाए, हेले दुर्घटना दुर्घटना पाए आपण केबे भी प्रस्तुत न थांती, खास सेथि पाए आमे सबु बेले प्रस्तुत। अश्विनी हॉस्पिटल, मल्टी स्पेशलिटी हॉस्पिटल एंड ट्रॉमा केयर सेंटर।